ଏହି ପାଞ୍ଚଟି ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି, ତେବେ ଆପଣଙ୍କର କିଡନୀକୁ ଧୀରେ ଧୀରେ ଖରାପ କରିପାରେ। ଆପଣ ଜାଣିଛନ୍ତି କି, ଆମ କିଡନୀ ଦିନକୁ ପ୍ରାୟ 50 ଗ୍ୟାଲେନରୁ ଅଧିକ ରକ୍ତକୁ ଫିଲ୍ଟର କରି ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। କିନ୍ତୁ ଆମର କିଛି ଦୈନନ୍ଦିନ ଖାଦ୍ୟ ଅଭ୍ୟାସ ଧୀରେ ଧୀରେ କିଡନୀ ଉପରେ ଅତିରିକ୍ତ ଚାପ ପକାଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ସେଇ ପାଞ୍ଚଟି ଖାଦ୍ୟ ବିଷୟରେ, ଯାହାକୁ ଅଧିକ ପରିମାଣରେ ଖାଇଲେ କିଡନୀ କ୍ଷତି ହେବାର ସମସ୍ୟା ବଢ଼ିପାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, କାରଣ ଶେଷରେ ମୁଁ କିଡନୀକୁ ସୁସ୍ଥ ରଖିବାର କିଛି ସହଜ ଉପାୟ ମଧ୍ୟ କହିବି। ଏବଂ ଏପରି କିଛି ସ୍ୱାସ୍ଥ୍ୟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ଖାଦ୍ୟଟି କ'ଣ। ପ୍ରଥମ ଖାଦ୍ୟଟି ହେଉଛି ଅଧିକ ଲୁଣ ଥିବା ଖାଦ୍ୟ, ଯେମିତିକି ହେଇଗଲା ଚିପ୍ସ, ନମକିନ୍, ଆଚାର, ପ୍ୟାକେଟ୍ ସ୍ନାକ୍ସ ଅର୍ ପ୍ରୋସେସ୍ ଫୁଡରେ ସୋଡିୟମ ବହୁତ ମାତ୍ରାରେ ଥାଏ। ଅଧିକ ସୋଡିୟମ ଖାଇଲେ ରକ୍ତଚାପ ବଢ଼ିପାରେ। ରକ୍ତଚାପ କିଡନୀ ରୋଗର ପ୍ରମୁଖ କାରଣ। ଯଦି ଆପଣ ପ୍ରତିଦିନ ବହୁତ ଅଧିକ ଲୁଣ ଖାଉଛନ୍ତି, ତେବେ କିଡନୀ ଉପରେ ଅତିରିକ୍ତ ଚାପ ପଡ଼ିପାରେ। ତେଣୁ ଖାଇବାରେ ଲୁଣ ବହୁତ କମ୍ ଖାଆନ୍ତୁ। ଦ୍ୱିତୀୟ ଖାଦ୍ୟଟି କ'ଣ? ଦ୍ୱିତୀୟ ଖାଦ୍ୟ ହେଉଛି କୋଲ୍ଡ ଡ୍ରିଙ୍କସ୍ ଏବଂ ଅଧିକ ମିଠା ପାନୀୟ। ସଫ୍ଟ ଡ୍ରିଙ୍କ ହେଇଗଲା, ସୋଡା ହେଇଗଲା ଓ ଅଧିକ ଚିନି ଥିବା ପାନୀୟରେ କ୍ୟାଲୋରି ବହୁତ ମାତ୍ରାରେ ଥାଏ। ଏଗୁଡ଼ିକୁ ବାରମ୍ବାର ଖାଇଲେ ଆପଣଙ୍କର ମୋଟାପଣ, ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ବଢ଼ିପାରେ। ଏହି ସମସ୍ୟା ଗୁଡ଼ିକ କିଡନୀକୁ ପ୍ରଭାବିତ କରିଥାଏ। ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ସାଧା ପାଣି, ଲେମ୍ବୁ ପାଣି କିମ୍ବା ବିନା ଚିନି ପାଣି ପିଅନ୍ତୁ। ତୃତୀୟଟି ହେଉଛି ପ୍ରୋସେସ୍ଡ ମିଟ୍। ବହୁତ ପ୍ରୋସେସ୍ଡ ମିଟ୍ରେ ସୋଡିୟମ ଏବଂ ପ୍ରିଜରଭେଟିଭ ବହୁତ ଅଧିକ ଥାଏ। ଏଗୁଡ଼ିକର ନିୟମିତ ସେବନ ହୃଦୟ ଓ କିଡନୀ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେଣୁ ସମ୍ଭବ ହେଲେ ତାଜା ଓ ସନ୍ତୁଳିତ ଖାଦ୍ୟ ବାଛନ୍ତୁ। ଚାରି ନମ୍ବରଟି ହେଉଛି ଅତ୍ୟଧିକ ପ୍ରୋଟିନ୍। ପ୍ରୋଟିନ୍ ଶରୀର ପାଇଁ ବହୁତ ଜରୁରୀ, କିନ୍ତୁ କିଡନୀ ରୋଗ ଥିବା ବ୍ୟକ୍ତିମାନେ ଡାକ୍ତରଙ୍କର ପରାମର୍ଶ ବିନା ଅଧିକ ପ୍ରୋଟିନ୍ କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟ ନେଲେ କିଡନୀ ଉପରେ ଅଧିକ ଚାପ ପଡ଼ିପାରେ। ସୁସ୍ଥ ବ୍ୟକ୍ତିମାନେ ମଧ୍ୟ ସନ୍ତୁଳିତ ପରିମାଣରେ ପ୍ରୋଟିନ୍ ନେବା କଥା। ପାଞ୍ଚ ନମ୍ବରଟି ହେଉଛି ଫାଷ୍ଟ ଫୁଡ ବା ଜଙ୍କ ଫୁଡ, ଯେମିତିକି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍, ଏମିତି ଯେତେ ଜଙ୍କ ଫୁଡ ରହିଲା, ସେଥିରେ ବହୁତ ମାତ୍ରାରେ ଲୁଣ ଓ ଅସ୍ୱାସ୍ଥ୍ୟକର ଚର୍ବି ଓ କ୍ୟାଲୋରି ବହୁତ ଥାଏ। ଏସବୁକୁ ଯଦି ଆପଣମାନେ ନିୟମିତ ଭାବରେ ଖାଉଛନ୍ତି, ତେବେ ଆପଣଙ୍କର ମୋଟାପଣ, ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ବଢ଼ିପାରେ, ଯାହା ପରୋକ୍ଷ ଭାବରେ କିଡନୀକୁ କ୍ଷତି କରିଥାଏ। ତେବେ ଏବେ ଆସନ୍ତୁ ଜାଣିବା କିଡନୀକୁ ସୁସ୍ଥ ରଖିବାର ସହଜ ଉପାୟ କ'ଣ। ପ୍ରତିଦିନ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ଲୁଣ ଓ ଜଙ୍କ ଫୁଡ କମ୍ ଖାଆନ୍ତୁ। ରକ୍ତଚାପ ଓ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ଡାକ୍ତରଙ୍କର ପରାମର୍ଶ ବିନା କୌଣସି ବି ଔଷଧ ବାରମ୍ବାର ଖାଆନ୍ତୁ ନାହିଁ। କିଡନୀ ସମସ୍ୟାର ଲକ୍ଷଣ ଥିଲେ ଶୀଘ୍ର ଡାକ୍ତରଙ୍କୁ ଦେଖାନ୍ତୁ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କୌଣସି ଗୋଟେ ଖାଦ୍ୟ ଏକାକୀ ଭାବରେ କିଡନୀକୁ ନଷ୍ଟ କରେ ନାହିଁ, କିନ୍ତୁ ଦୀର୍ଘ ସମୟ ଧରି ଆପଣମାନେ ଯେଉଁ ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ଏବଂ ଉଚ୍ଚ ରକ୍ତଚାପ, ଡାଇବେଟିସ୍ କିଡନୀ ପାଇଁ ବଡ଼ ବିପଦ ହୋଇପାରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ପରିବାର ଏବଂ ବନ୍ଧୁଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।